ଦେଖନ୍ତୁ, ଏଏସ୍ଆଇ ଡିଜି ଏବଂ ତାଙ୍କର ଅନ୍ୟ ବରିଷ୍ଠ ଅଧିକାରୀମାନେ ସେମାନେ ଓଡ଼ିଶାରେ ଆସିକି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ବିଭିନ୍ନ ସ୍ଥିତି ବାବଦରେ ସମୀକ୍ଷା କରିଛନ୍ତି ଏବଂ ରତ୍ନଭଣ୍ଡାରର କାମର ଅଗ୍ରଗତି ସମ୍ପର୍କରେ ବି ସମୀକ୍ଷା କରିଛନ୍ତି। ଗର୍ଭଗୃହରେ ଯାହା ଯାହା ଆବଶ୍ୟକୀୟ ମରାମତି ଯେଉଁଟାକି ରଥଯାତ୍ରା ସମୟରେ ହୁଏ, ସେ ବାବଦରେ ବି ସେମାନେ ସବୁ ପ୍ରକାର ସମୀକ୍ଷା କରିଛନ୍ତି। ତେଣୁକରି କେତେ ଭଲ ଭାବରେ ଆମେ ଆମର ଏଇ ପବିତ୍ର ପୀଠର କନଜରଭେସନ୍ କରିପାରିବା, କୌଣସି ପ୍ରକାର କ୍ଷତି ନ ହେବ, ଷ୍ଟ୍ରକ୍ଚରାଲ କ୍ଷତି ନ ହେବ, ସେ ବାବଦରେ ଯାହା ଯାହା ଆବଶ୍ୟକତା କରିବା ପାଇଁ ସେ ବାବଦରେ ଏଏସ୍ଆଇ ଡିଜି ନିଜେ ତା'ର ସମସ୍ତ ସମୀକ୍ଷା କରିସାରିଛନ୍ତି। ଏବଂ ଆମର ଯେଉଁ ଆବଶ୍ୟକତା ମନ୍ଦିର ଦୃଷ୍ଟିକୋଣରୁ, ସେ ବାବଦରେ ବି ମୁଖ୍ୟ ପ୍ରଶାସକ ମନ୍ଦିରର ସିଏ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଅବଗତ କରାଇଛନ୍ତି ଏବଂ ମୁଖ୍ୟ ପ୍ରଶାସକ ଆଉ ଏଏସ୍ଆଇ ଡିଜିଙ୍କ ଭିତରେ ଗୋଟେ ବିଶଦ ଆଲୋଚନା ବି ହେଇସାରିଛି। ତେଣୁକରି ମନ୍ଦିରର ଯାହା ଆବଶ୍ୟକତା ଏବଂ ଟେକ୍ନୋଲୋଜି ଦୃଷ୍ଟିରୁ ତାଙ୍କର ଯାହା ଆବଶ୍ୟକତା ଏଏସ୍ଆଇର, ସେ ସମସ୍ତ କଥାକୁ ଏକା ସାଙ୍ଗରେ କୋଲାବୋରେଟ୍ କରିକି ମନ୍ଦିରର ସମ୍ପୂର୍ଣ୍ଣ କନଜରଭେସନ୍ ପାଇଁ, ମନ୍ଦିରର କୌଣସି ପ୍ରକାର ଯେମିତି ଷ୍ଟ୍ରକ୍ଚରାଲ କ୍ଷତି ନ ହେବ ଆଗାମୀ ଦିନମାନଙ୍କରେ, ସେଥିପାଇଁ ଯାହା ଟେକ୍ନୋଲୋଜିରେ ଆଡପ୍ଟ କରିବା କଥା ତାକୁ କରାଯିବ ବୋଲି ସେ ବୈଠକର ନିଷ୍କର୍ଷ ବାହାରିଛି। କିନ୍ତୁ ମରାମତିର କାମ ପାଇଁ ଏବେ ସମୟ ଦିଆଯାଉ ନାହିଁ ତାଙ୍କୁ। ଯେବେଠୁ ଆମର ଠାକୁର ଚାପକୁ ବାହାରିଲେଣି, ସେବେଠାରୁ ମରାମତିର କାମ ବନ୍ଦ ଅଛି, କାହିଁକିନା ମନ୍ଦିରର ନୀତିକାନ୍ତିକୁ କୌଣସି ପ୍ରକାର ବାଧାପ୍ରାପ୍ତ କରିକି ତ ମରାମତି କରାଯାଇପାରିବ ନାହିଁ। ତେଣୁକରି ସେଥିପାଇଁ ମରାମତି କାମ ବନ୍ଦ ଅଛି। ଠାକୁର ପୁଣି ଥରେ ପହଣ୍ଡି ହେଇକି ରଥକୁ ବାହାରିଲା ପରେ ମରାମତିର କାମ ଆରମ୍ଭ ହେବ ଏବଂ ବାହୁଡ଼ା ଯାତ୍ରା ପୂର୍ବରୁ, ନୀଳାଦ୍ରି ବିଜେ ପୂର୍ବରୁ ଠାକୁରଙ୍କର ଆମେ ସେ ମରାମତିର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବୁ, ସେଭଳିଆ ଏକ ଲକ୍ଷ୍ୟ ସ୍ଥିର କରାଯାଇଛି।